ପୁଷ୍ପା ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିର ନାମ ହେଉଛି ଅଛୁଆଁ ରାକ୍ଷୀ। ଲେଖକ ହେଉଛନ୍ତି ତପନ ସାହୁ ଆଉ ଉପସ୍ଥାପନା କରିବାକୁ ଯାଉଛି ମୁଁ ଲିପିପୁଷ୍ପା ସାହୁ। ଏଇ ମାସେ ତଳେ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ପାୟଲ। ସୁସ୍ଥ ହେଇ ବି ଘରକୁ ଫେରିଲାଣି, ହେଲେ ଏବେ ବି କଲୋନୀ ସାରା ଲୋକ ତାକୁ ଦେଖୁଛନ୍ତି ଗୋଟେ ଅଲଗା ଦୃଷ୍ଟିରେ। ତା ସହ କଥା ହେବା ତ ଦୂରର କଥା, ତା ଘର ପାଖ ବି କେହି ମାଡୁନାହାନ୍ତି। ପାୟଲର ସ୍ୱାମୀ ପ୍ରବୀଣ, ସେ ବି ଭୋଗୁଛନ୍ତି ସେଇ ସମାନ ଅବସ୍ଥା। ସ୍ୱାମୀ ସ୍ତ୍ରୀ ଦୁହେଁ ଯେମିତି ସମସ୍ତଙ୍କ ପାଇଁ ହୋଇଯାଇଛନ୍ତି ଅଛୁଆଁ। ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ପାୟଲ ତା ବାପ ଘରକୁ ଫୋନ କରି ତା ଭାଇମାନଙ୍କୁ ଡାକରା ଦିଏ ଏବଂ ପ୍ରବୀଣକୁ ବରାଦ କରେ, ଯାଅ ବଜାରରୁ ମୋ ତିନି ଭାଇଙ୍କ ପାଇଁ ତିନିଟା ଭଲ ଦାମିକିଆ ରାକ୍ଷୀ ନେଇ ଆସିବ। ମାତ୍ର କଲୋନୀ ପାଖ ଦୋକାନୀ ପ୍ରବୀଣକୁ ସିଧା ସିଧା ମନା କରିଦିଏ କରୋନା ରୋଗୀର ସ୍ୱାମୀକୁ ରାକ୍ଷୀ ଦେଇ ହବନି ବୋଲି। ଶେଷରେ ପ୍ରବୀଣ ବାଧ୍ୟ ହୋଇ ବହୁତ ଦୂରକୁ ଯାଇ ଏକ ଅଚିହ୍ନା ଦୋକାନୀ ପାଖରୁ ରାକ୍ଷୀ କିଣି ଆଣନ୍ତି। ଘରେ ଆସି ସ୍ୱାମୀ ସ୍ତ୍ରୀ ଦୁହେଁ ଅପେକ୍ଷା କରନ୍ତି ପାୟଲର ଭାଇମାନଙ୍କୁ। ବହୁତ ସମୟ ଅପେକ୍ଷା କରିବା ପରେ ବାଧ୍ୟ ହୋଇ ପାୟଲ ଫୋନ୍ କରେ ତା ଭାଇମାନଙ୍କୁ। ପ୍ରଥମେ କେହି ଫୋନ୍ ରିସିଭ୍ କରନ୍ତିନି, ଆଉ କିଛି ସମୟ ପରେ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଏ। ଏଥର ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପରକୁ ବଲ ବଲ କରି ଚାହିଁଥାନ୍ତି ଆଉ ଠିକ୍ ବୁଝିପାରୁଥାନ୍ତି ସମୟ ସୁଅରେ ସେମାନେ ତାଙ୍କ ନିଜ ଲୋକଙ୍କ ପାଇଁ ବି ଅଛୁଆଁ ହୋଇସାରିଛନ୍ତି ବୋଲି। ପାୟଲର ଲୁହ ଛଳଛଳ ଆଖି ଦେଖି ପ୍ରବୀଣ ଆଉ ଧୈର୍ଯ୍ୟ ଧରି ରହିପାରନ୍ତିନି। ନିଜ ହାତକୁ ବଢ଼ାଇ ଦିଅନ୍ତି ପାୟଲ ଆଡ଼କୁ ଆଉ କୁହନ୍ତି, ସେ ତିନୋଟି ଯାକ ରାକ୍ଷୀ ମୋ ହାତରେ ହିଁ ବାନ୍ଧି ଦିଅ। ଆଜିଠାରୁ ମୁଁ ତୁମକୁ କେବଳ ସ୍ୱାମୀ ସୁଖ ନୁହେଁ ବରଂ ଭାଇର ସ୍ନେହ ବି ଦେବି। ଦିଅ, ବାନ୍ଧି ଦିଅ ସେ ଅଛୁଆଁ ରାକ୍ଷୀକୁ ଏ ଅଛୁଆଁ ମଣିଷ ହାତରେ। ପାୟଲ ଲୁହ ଛଳଛଳ ଆଖିରେ ନିଜ ସ୍ୱାମୀ ପ୍ରବୀଣ ହାତରେ ରାକ୍ଷୀ ବାନ୍ଧୁଥାଏ ଆଉ ମନେ ମନେ ଭାବୁଥାଏ, ହଁ ଏଥର ସବୁଥର ଏ ଅଛୁଆଁ ରାକ୍ଷୀ କେବଳ ଏ ଅଛୁଆଁ ମଣିଷ ହାତରେ ହିଁ ବାନ୍ଧିବି, କାରଣ ଏଇ ମଣିଷଟା ହିଁ ମୋତେ ସୁରକ୍ଷା ଦେବ। ଏଥର ପ୍ରବୀଣ ନିଜ ବାହୁବନ୍ଧନକୁ ଭିଡ଼ି ନିଅନ୍ତି ନିଜ ପ୍ରାଣପ୍ରିୟା ପାୟଲକୁ ଏବଂ ଦୁହେଁ ଏକାକାର ହୋଇଯାଆନ୍ତି ଦୁହିଁଙ୍କ ଭିତରେ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। Thank you.